ଆମର କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ସେମାନେ ଗତକାଲିଠୁ ବାଙ୍ଗାଲୋରରେ ପହଞ୍ଚି ଯେଉଁ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ପାସ୍କାଲ ତାଙ୍କୁ ନାଇଜେରିଆନ୍ ନ୍ୟାସନାଲ ତାଙ୍କୁ ଗିରଫ କରିଛି, ତାଙ୍କୁ ଜେରା ଚଲେଇଛନ୍ତି। ଏଥିରୁ ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ, ଆଉ ସେଥିରେ ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପ୍ରେ ଆହୁରି ଅନେକ ନାଇଜେରିଆନ୍ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ ବ୍ୟାଙ୍କ ରିଲେଟେଡ଼ ଅପରେସନ୍, ହ୍ୱାଟ୍ସଆପ୍ ରିଲେଟେଡ଼, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି, ଆଉ ତେଣୁ ଇଣ୍ଟରୋଗେସନ୍ ପରେ ପୁଣି ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ପ୍ରୟାସ ଜାରି ରହିବ। ସାର୍, ଏମାନେ କେତେଟା ଇଏରେ ତମାନେ ତାଙ୍କର କେତେ ଜଣ ଏବଂ କେତେଟା ଜାଗାରେ କାମ କରୁଛନ୍ତି? କେତେ ଜଣ କହିବାଟା ମୁସ୍କିଲ, କିନ୍ତୁ ତାଙ୍କର ମେନ୍ ଯେଉଁ ମୁଖ୍ୟ ଯିଏ ସେମାନେ ନାଇଜେରିଆରୁ ହିଁ ଅପରେଟ୍ କରୁଛନ୍ତି ଏବଂ ଏମାନଙ୍କର ନେଟୱାର୍କ ମୋଷ୍ଟଲି ବାଙ୍ଗାଲୋର, ବମ୍ବେ ଏବଂ ଦିଲ୍ଲୀରେ ହିଁ ଅଛି। ଆଉ ତାଙ୍କ ଟିମ୍ରେ ଅନେକ ଲୋକ ନାଇଜେରିଆନ୍ ମୋଷ୍ଟଲି ଅଛନ୍ତି। ସାର୍, ଏମାନେ କେମିତି କାମ କରନ୍ତି ଏବଂ କ'ଣ ତାଙ୍କର କେବେ ଟୁ ଇଣ୍ଡିଆରେ ଅଛନ୍ତି, କେବେ ଭିସା ଅପରେଟ୍? ଯେଉଁ ପାସ୍କାଲଙ୍କର ଯାହା ଅଛି ସେ 2012ରେ ଆସିଥିଲେ ଏବଂ ତାଙ୍କର ଭିସା ଆଉ ବର୍ତ୍ତମାନ ନାହିଁ। ଇଭିନ୍ ପୂର୍ବରୁ ଯେଉଁ ଇମାନୁଏଲ ଆରେଷ୍ଟ ହୋଇଥିଲେ ତାଙ୍କର ମଧ୍ୟ ଭିସା ଆଉ ବଳବତ୍ତର ନାହିଁ। ସାର୍, ମାନେ ଏବେ ଅନ୍ୟ ଅପରେଟିଭ ଯିଏ ତାକୁ ଧରିବା ପାଇଁ କିଛି ପ୍ଲାନ୍ ଚାଲିଛି? ନିଶ୍ଚିତ ଭାବରେ ଅନ୍ୟ ଅପରେଟିଭ ତାଙ୍କ ବିଷୟରେ ଡିଟେଲ ଜଣାପଡ଼ିଛି, ତାଙ୍କୁ ଜେରା କରିବା ପରେ ତାଙ୍କୁ ନିଶ୍ଚିତ ଧରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ସାର୍, ହ୍ୱାଟ୍ସଆପ୍ ହ୍ୟାକ୍ ଫଳରେ ଗୋଟେ ବଡ଼ କଥା ଆସିଲାଣି, ଯେଉଁମାନେ ଭିସାରେ ଆସିଥିଲେ ତାଙ୍କର ଭିସା ସରିଲାଣି ଏମିତି ଅଛନ୍ତି, ଏମିତି ବି ହେଇଥାଇପାରେ? ଯେହେତୁ ଆପଣ ଆଶା କରୁଛନ୍ତି ବହୁତ ଲୋକ ଏହା ପଛରେ ଅଛନ୍ତି, ଗୋଟେ ବଡ଼ ରାକେଟ୍ ଥିବ, ବଡ଼ ଗ୍ୟାଙ୍ଗ ଥିବ, ଯେଉଁମାନେ ଆସିକି ଯାଇନଥିବେ ଏଇ କାମରେ କେବଳ ଲିପ୍ତ ଥିବେ, ସେମିତି ଥାଇପାରନ୍ତି? ସେଇଟା ଏପର୍ଯ୍ୟନ୍ତ କେତେ ଜଣ ଆକଳନ କରିବାଟା ପସିବଲ ହେଇନି, କିନ୍ତୁ ଏକାଧିକ ଲୋକ ଆହୁରି ଅଛନ୍ତି ବୋଲି ଆମେ ଜେରାରୁ ଜାଣିଛୁ। ସାର୍, ଯଦି 10% ଅଛନ୍ତି ତାହେଲେ ମୋଟାମୋଟ ଟଙ୍କାଟା କୁଆଡ଼େ ଯାଉଛି? ବିଭିନ୍ନ ଲୋକ ବିଭିନ୍ନ ଗ୍ରୁପ୍, ଇଏ କେବଳ ଏଟିଏମ୍ରୁ ଟଙ୍କା ଉଠାଉଛି ନା, ଆହୁରି ଗ୍ରୁପ୍ର ବିଭିନ୍ନ କାମ ପାଇଁ ଅଛନ୍ତି, କିଏ ବ୍ୟାଙ୍କ ଆକାଉଣ୍ଟ କାମ କରୁଛି, କିଏ ହ୍ୱାଟ୍ସଆପ୍ ହ୍ୟାକିଂ କାମ କରୁଛି, ତେଣୁ ବିଭିନ୍ନ ନେଟୱାର୍କର ସଦସ୍ୟ ରହିଛନ୍ତି। ସାର୍, ତାହେଲେ ଓକାକର ଠକେଇରେ କେତେ ଜଣଙ୍କର ହାତ ଅଛି, ପାସ୍କାଲକୁ ମିଶିକି କେତେ ଜଣ? ସେମିତି ଏକ୍ଜାକ୍ଟଲି କହିହେବନି, କିନ୍ତୁ ପାସ୍କାଲ ଛଡ଼ା ଆଉ ଜଣଙ୍କ ବିଷୟରେ ଯିଏ ଡାଇରେକ୍ଟଲି ତାକୁ ଅପରେଟ୍ କରୁଥିଲା, ମାନେ ଏହାର ଇଏ ଯାହାକୁ ରିପୋର୍ଟ କରୁଥିଲା, ପ୍ଲସ୍ ଆହୁରି ଅନେକ ଲୋକ ରହିଛନ୍ତି। ସାର୍, ଓକାକ ଟଙ୍କା ଠକେଇଲା ପରେ ସାଙ୍ଗେ ସାଙ୍ଗେ ଏଟିଏମ୍ରୁ ଉଠାଇ ଦେବେଟା? ସାଙ୍ଗେ ସାଙ୍ଗେ ଉଠାହେଇନି, ସାଙ୍ଗେ ସାଙ୍ଗେ ଅନ୍ୟ ଆକାଉଣ୍ଟକୁ ଯାଇଛି, ଅନ୍ୟ ଆକାଉଣ୍ଟରୁ ପୁଣି ଉଠାହେଇଛି। ସାର୍, ଏସବୁ ଟଙ୍କାକୁ କ'ଣ ମାନେ କ୍ୟାସ୍ ଆକାରରେ ମାନେ ଇଏ କରୁଥିଲେ ନା ଏହାକୁ ଫରେନ୍ ମନିକୁ କନ୍ଭର୍ଟ କରିକି ସେମାନେ? ସେଟା ଏବେ କହିହେବନି, କିନ୍ତୁ ଏଟିଏମ୍ରୁ ଟଙ୍କା କାଢ଼ି ନେଉଥିଲେ, ଦ୍ୟାଟ୍ ଇଜ୍ ସେତିକି ପର୍ଯ୍ୟନ୍ତ ପ୍ରମାଣ ହେଇଛି। ସାର୍, ଯେଉଁ ଆକାଉଣ୍ଟକୁ ଟଙ୍କାଟା ଯାଉଥିଲା ସେ ଆକାଉଣ୍ଟ ହୋଲ୍ଡର କିଏ? ଏ ପାସ୍କେଲ ତାର ଆକାଉଣ୍ଟ ହୋଲ୍ଡର ନା ଆଉ ଅଲଗା ଲୋକ? ଅଲଗା ଅନ୍ୟ ଲୋକ। ସେମାନେ କିଏ ଇଣ୍ଡିଆନ ନା କ'ଣ? ହଁ, କିଛି ଇଣ୍ଡିଆନ ଅଛନ୍ତି, କିଛି ଫରେନ୍ ଆକାଉଣ୍ଟ ଅଛି, ବିଭିନ୍ନ ପ୍ରକାର ଅଛି। ସାର୍, ଯେହେତୁ ଏମାନଙ୍କର ଇଣ୍ଟେଣ୍ଟ ରହୁଛି ଇଣ୍ଡିଆନ ରୁପିକୁ ଠକିଉଛନ୍ତି ସାଇବର, ମାନେ ଯେଉଁ ନାଇଜେରିଆନ ଠକ, ତ କିଛି ହାବଲା କାରବାର ଏହା ପଛରେ କାମ କରୁଥିବ? ସେଟା ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେମିତି ତଦନ୍ତ ଅନୁସାରେ କହିପାରିବୁନି। ସାର୍, ଆକାଉଣ୍ଟ ଅନ୍ୟ ଲୋକର ଆକାଉଣ୍ଟ ଆଉ ଠକେଇରେ ନାଇଜେରିଆନ ମାନେ ବ୍ୟବହାର କରୁଛନ୍ତି, ତ ତାହେଲେ ଆକାଉଣ୍ଟ ହୋଲ୍ଡର ବି କିଛି କମିଶନ ପାଉଛି ନା କ'ଣ? ସେଟା ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ୁନି, ନିଶ୍ଚିତ ତଦନ୍ତ ହେବ। ଇଭିନ୍ ହେଇପାରେ କି ସେ ଆକାଉଣ୍ଟକୁ ବି ସେମାନେ ଠକାମି କରିକି ବି କଣ୍ଟ୍ରୋଲ ନେଇଥାଇପାରନ୍ତି, ସେଟା ତଦନ୍ତ ହେଉଛି।